ଯେନ୍ ବିରୋଧୀ ଦଳ ନେତା ଜନରାଲ ମିଶ୍ର ଯେନ୍ ଅଭିଯୋଗ ଆଣିଛନ୍, ଇ ଅଭିଯୋଗଟା ସଦୟା ବୋଲିକରି ଯେତେବେଳେ ସେ ଅସଲ ଅଭିଯୋଗ ଆଣିଛନ୍, ଆପଣ ଦେଖିଥିବେ ପହିଲାନୁ ଆପଣ ଦେଖୁନ୍ ଯେନ୍ କଟକ ଯେନ୍ ରହିଥିଲା ମହାଙ୍ଗା ଡବଲ ମର୍ଡ଼ର ଘଟଣା ନ, ଏନ୍ତାକି ଯେତେବେଳେ ମମିତା ମେହେର ଘଟଣା ନ, ଯେନ୍ ଅଭିଯୋଗ ବା ଯେଉଁମାନେ ଅଭିଯୁକ୍ତ ରହିଥିଲେ ସେମାନଙ୍କୁ କେନ ନା କେନ ପୁଲିସ ସୁରକ୍ଷା ନେଇ ଦେଇପାରି, ଆଉ ସେମାନେ ଯେତେବେଳେ ଅଭିଯୁକ୍ତ ରହିଲେ ତାକୁ ଗୋଟେ ପ୍ରକାର ପ୍ଲାନ୍ କରିକି ମର୍ଡ଼ର କରାଗଲା, ଯେନ୍ଟାକି ଦୁର୍ଘଟଣା ଆଉ ଗୋଟେକି ଆତ୍ମହତ୍ୟା ରୂପ ଦିଆଗଲା। ଆର୍ ଇ ଜାଗା ନ ପୁରା ଯେନ୍ ଚେର୍ ନ ଯିଏ ରହିଥିଲା, ଯିଏ ଏହାକର ମୁଖିଆ ରହିଥିଲା ଅପରାଧୀମାନଙ୍କର, ତାଙ୍କର ପଛକେ ନେଇ ପହଞ୍ଚି ପାରିଲା। ତ ଇ ଘଟଣାରେ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଯେତେବେଳେ ଗୁଲି ମାରିକିରି ହତ୍ୟା କରାଯାଉଛି, ଆର୍ ଇ ଘଟଣା ଯିଏ ଥିଲେ ଏସ୍ଆଇ ଗୋପାଳ ଦାସ ଯେତେବେଳେ ଦେଖୁଥିବେ ଅଭିଯୁକ୍ତ ହୋଇଛନ୍, ତ ଇହାଦେ ବି ଗୋପାଳ ଦାସକେ ଗୋଟେ ପ୍ରକାର ସୁରକ୍ଷା ଦେବା ଜରୁରୀ ହେ। କାହିଁ ଲାଗି ଯେନ୍ ଅଭିଯୋଗଟା ବିରୋଧୀ ଦଳ ନେତା ଜନରାଲ ମିଶ୍ର ଆଣିଛନ୍, ଏଇଟା ସତ୍ କଥା। କାହିଁ ଲାଗି ଦେଖୁନି, ଯେତେବେଳେ ଦେଖମା ଆପଣ ଦେଖୁନ୍ ଦିନା ପାଞ୍ଚ ହେଲାନ ଏଇ ଘଟଣାକେ, କିନ୍ତୁ ଏତେବେଳେ ତକ୍ ପୋଲିସ ବା ଯେତେବେଳେ ଇ ଘଟଣାର ଦାୟିତ୍ୱ ନେଇଛି କ୍ରାଇମବ୍ରାଞ୍ଚ, କ୍ରାଇମବ୍ରାଞ୍ଚ ମୂଳ କାରଣକେ ନାଇଁ ପହଞ୍ଚି ପାର୍ବା। ତ ଯେ କାଁ ହେଲା ଯେ ସ୍ୱାସ୍ଥ୍ୟମନ୍ତ୍ରୀକେ ହତ୍ୟା ଗୁଲି ମାରିଲେ ଗୋପାଳ ଦାସ, ଇ କାରଣ ଏତେବେଳେ ତ କ୍ରାଇମବ୍ରାଞ୍ଚ ନାଇଁ ଖୋଜି ପାରିଥିଲେ। ଆଉ ସବୁଠୁ ବଡ଼ କଥା ହେଲା, ଆମେ ଦେଖୁନ୍ ଏହାଦେ ରହିଛୁ ବଡ଼ମାଲ ଥାନା ନ ଦେଖୁଥିବେ, ଏଇଟା ହେଉଛି ବଡ଼ମାଲ ଥାନା ପରିସର ନୁ ଗଲା କାଲି ସକାଳୁ ଆମେ ଦେଖୁଛୁ ଦୁଇ ଦିନ ଧରିକି କ୍ରାଇମବ୍ରାଞ୍ଚର ଟିମ୍ ଆରୁ ଫରେନ୍ସିକ୍ ଟିମ୍ ସ୍ୱାସ୍ଥ୍ୟମନ୍ତ୍ରୀକେ ଯେନ୍ ଗୁଲି ବାଜିଥିଲା ସେ ଗୁଲି ଏତେବେଳେ ତ ନାଇଁ ପାଇବାର ଥିଲେ। ଗଲାକାଲ ଦିନ ସାରା କ୍ରାଇମବ୍ରାଞ୍ଚ ଆଉ ଫରେନ୍ସିକ୍ ଟିମ୍ ଖୋଜି ଖୋଜି ହଇରାଣ ହେଲେ, ତଥାପି ଗୁଲି ନାଇଁ ପାଇଲେ। ଏଜ୍ ବି ଦେଖୁଥିବେ ଯେ ସେ କାମ ଚାଲିଛି, ଆଉ ଗୋଟେ ଗାଡ଼ି ଆପଣ ଯେମିତି ଦୁଇଟା ଗାଡ଼ି ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀକୁ ଯେନ୍ ଘଟଣା ହେଲା ସେ ଟାଇମ୍ରେ ତାଙ୍କର ପ୍ରାଇଭେଟ୍ ଗାଡ଼ି ନ ସ୍ୱାସ୍ଥ୍ୟମନ୍ତ୍ରୀ ଆଉଥିଲେ, ଆଉ ଦୁଇ ନମ୍ବର ଗାଡ଼ି ହେଉଛି ତାଙ୍କର ସରକାରୀ ଗାଡ଼ି। ତ ଯେତେବେଳେ ତାଙ୍କର ମୃତ୍ୟୁ ହେଲା ସେ ଟାଇମ୍ରେ ତାଙ୍କର ରିଜର୍ଭ ଗାଡ଼ି ଥିଲେ, ସେ ଆସୁଥିଲେ, ଆଉ ସେ ଟାଇମ୍କେ ତାକୁ ଗୁଲି ମାରିଥିଲେ, ଗୋପାଳ ଦାସ ଗୁଲି ମାରିଥିଲେ। କିନ୍ତୁ ଗୁଲି ବାଜିଲା ପରେ ସେ ଯେନ୍ ଗୁଲିଟା ପିଠି ବାହାରିଥିଲା, କିନ୍ତୁ ସେ ଗୁଲି ଗଲା କେନ୍କି, ଗୁଲି ତାର ଯେନ୍ ରହିଛେ ଖୋକା ସେଟା ଏତେବେଳେ ତ ପୁଲିସ କ୍ରାଇମବ୍ରାଞ୍ଚ ନାଇଁ ପାଇବାର ଥିଲା, ଯେନ୍ଟାକି ନେଇକି ଇହାଦେ ଗୋଟେ ପ୍ରକାର କ୍ରାଇମବ୍ରାଞ୍ଚକେ ମୁଡ଼ ଦେଖା ପାଲଟିଛେ। ଆପଣ ଦେଖୁନ୍ ଇହାଦେ ଇ ଘଟଣା ଯେତେବେଳେ କ୍ରାଇମବ୍ରାଞ୍ଚର ଏଡିଜି ଅରୁଣ ବୋଥ୍ରା ଦାୟିତ୍ୱ ନେଇଛନ୍, ପୁରାପୁରି ତନ୍ତନ୍ କରି ଗୋଟେ ପ୍ରକାର ଦିନା ପାଞ୍ଚ ହେଲାଣି ଦେଖୁଥିବେ, ପୁରାପୁରି ବ୍ରହ୍ମପୁର ଆଉ ଝାରସୁଗୁଡ଼ା ନ ପୁରାପୁରି ଛାନ୍ଭିନ୍ କରିଛନ୍, ତାଙ୍କ ଟିମ୍ ମାନଙ୍କୁ ଛାଡ଼ିଛନ୍। ଏଇ ଦେଖିବେ ଯେ ଗଲାକେ ରାତି ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ୍, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ୍ ନ୍ୟୁଜ୍।